ରାଜଧାନୀରେ ପିସି ମଷ୍ଟ ଷ୍ଟପ୍ର ଉଡ଼ିଲା ଧଜିଆ। ଭୁଶୁଡ଼ିଲା ମାତ୍ର ଦୁଇ ମାସ ତଳେ ନିର୍ମାଣ ହୋଇଥିବା ପାଚେରୀ। ସରକାରଙ୍କୁ ପ୍ରଶ୍ନ କଲେ ଜନନେତା। ଭୁଶୁଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଲକ୍ଷାଧିକ ଟଙ୍କାରେ ନବନିର୍ମିତ ପାଚେରୀ ଭୁଶୁଡ଼ିଲା। ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ହଷ୍ଟେଲ ଛାତ୍ରୀ। ନିମ୍ନମାନର କାମ ହୋଇଥିବାରୁ ପାଚେରୀ ଭୁଶୁଡ଼ିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ କର୍ପୋରେଟର। ତେବେ ଦୁଇ ମାସ ତଳେ ନିର୍ମାଣ ହୋଇଥିବା ପାଚେରୀ କିଭଳି ଭୁଶୁଡ଼ିଲା ତାକୁ ନେଇ ଉଠିଛି ପ୍ରଶ୍ନ। अढ़े मस पचेरी पंद्रह फुट पचेरी कम एवं होती आप देखो निजू खराब लगुच आज कम टाइप कम करपर ये गोटे लेडीज हस्टेल आउ को पचेरी नुह ये गोटे यूनिवर्सिटी मैंने रमादेव यूनिवर्सिटी स्वयं राष्ट्रपति यही कलेज पाठ पढ़ी जाते ही कलेज छात्री से एवं जस्ट आसिक अढ़े मस तीन मस सी निजे आसिक जाते टाइम कम होता आज्ञा दुर्भाग्य एक्चुअली दुर्भाग्य आम यही सरकार के अधीन आम अच्छा पीरियड यही सब टाइप कम चलो ये छात्री भी सुरक्षित नुहत आज्ञा के क्या जीवन जापारती एक्चुअली बहुत आम हतभाग्य निज फिल कर गवर्नमेंट तार ପିଲାଙ୍କର ଭବିଷ୍ୟତ ପାଇଁ ସବୁ ପ୍ରକାର ସୁରକ୍ଷା ଦେଉଛି, ସବୁ ପ୍ରକାର କର୍ମ କରିକି ସବୁ ପ୍ରକାର ପଇସା ପତ୍ର ଦେଉଛି। ତୁମେ ତାକୁ ସହଯୋଗ ମାନେ ଭଲ ରାସ୍ତାରେ କାହିଁ ଲଗାଉନ? ତୁମେ ଏମିତି କାହିଁ ରାସ୍ତାରେ ଲଗାଉଛ ଯେମିତିକି ଲୋକ କହିବାକୁ ବାଧ୍ୟ ହେଉଛନ୍ତି ଯେ ଆମେ ସୁରକ୍ଷା ପାଇଁ କଥା ବି ଉଠାଉଛୁ ଏଠି। ଅନ୍ୟପଟେ ପାଚେରୀ ଭାଙ୍ଗିବା ଘଟଣାରେ ରମାଦେବୀ କୁଳପତି କହିଛନ୍ତି ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ପାଚେରୀ ପାଖରେ ପାଣି ସୋକିଂ ହେଉଥିଲା, ଏନେଇ ବିଏମ୍ସି ଓ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। ନିର୍ମାଣ ସମୟରେ ପାଚେରୀର ବିମ୍ ନଥିଲା କି ପିଲର ମଧ୍ୟ ନଥିଲା। ସମ୍ପୂର୍ଣ୍ଣ ଠିକା କର୍ମଚାରୀଙ୍କୁ ଏନେଇ ପଚରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଏମ୍ସି କମିଶନର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛୁ, ଆଗକୁ ବିଏମ୍ସି କର୍ତ୍ତୃପକ୍ଷ ଏନେଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ଡେଫିନେଟଲି ଏଇଟା ଗୋଟେ ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ। ଆମର ଏଇ ଅଳ୍ପ ଦିନ ପୂର୍ବରୁ ଆମର ପାଚେରୀଟା ହେଇଛି, ଗତ ସପ୍ତାହ ନୁହେଁ, ପନ୍ଦର ଦିନ ମାସେ ଦେଢ଼ ମାସ ତଳେ ଆମେ ଏଇ ବିଷୟରେ, ଯେହେତୁ ଆମେ ପ୍ରଥମ କଥା ହେଉଛି ଯେଉଁ ପାଚେରୀଟା ଆମର ହେଲା, ଆମେ ତ କନଷ୍ଟ୍ରକ୍ସନ୍ ସବୁ କଲୁ, ଆଗରୁ ଜଣାପଡ଼ୁନଥିଲା, କିନ୍ତୁ ହେଲା ପରେ ଆମେ ଦେଖିଲୁ ବହୁତ ସୋକିଂ ତା ତଳେ ହେଉଛି, ପାଚେରୀର ବହୁତ ସୋକିଂ ହେଉଛି, ଲେଖିକି ଅଲରେଡ଼ି ଜଣେଇ ସାରିଛୁ। ସେ ଆର୍ ଏନ୍ ଡି ସହିତ ଆମେ ଇନ୍ କୋଅର୍ଡିନେସନ୍ କରିକି କାମ କରିଛୁ। ଦୁଇ ମାସର ପାଚେରୀ ଏଭଳି ଗଳିପଡ଼ିବା ପରେ କର୍ତ୍ତୃପକ୍ଷଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି। ଏପଟେ ସମସ୍ତେ ନିଜ ମୁଣ୍ଡରୁ ଦୋଷ ଖସାଇବାରେ ବ୍ୟସ୍ତ। ତେବେ ପ୍ରଶ୍ନ ଉଠୁଛି, ଯଦି ରାଜଧାନୀରେ ଏମିତି କାମ ହେଉଛି, ତେବେ ଦୁର୍ଗମରେ କେମିତି ହେଉଛି ସରକାରୀ କାମ? ଭୁବନେଶ୍ୱର କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।